नि सा नि प नि सा नि प म ग म ध ध नि रे सा नि ध प म ग म रे सा नि सा। ନମସ୍କାର ଶ୍ରୋତା ବନ୍ଧୁ, ଅଖଣ୍ଡ ଜ୍ୟୋତି ଓଡ଼ିଆ ଆତ୍ମୀୟ ସ୍ୱଜନଙ୍କୁ ହୃଦୟରୁ ପଦେରୁ ମହାକାଲଙ୍କ ଡାକ ଶୁଣନ୍ତୁ ବିଷୟ। ବର୍ତ୍ତମାନ ପରିସ୍ଥିତିରେ ମାନବତା ଏକ ଦୋଛକିଆ ରାସ୍ତାରେ ଠିଆ ହୋଇଯାଇଛି। ଏହି ଦୋଛକିଆରୁ ଗୋଟିଏ ରାସ୍ତା ବିନାଶ ଦିଗରେ, ସାମୂହିକ ଆତ୍ମହତ୍ୟା ଦିଗରେ ଯାଉଥିବାର ଦେଖାଯାଉଛି ଏବଂ ଆଉ ଏକ ରାସ୍ତା ମନୁଷ୍ୟ ଭିତରର ଦେବତ୍ୱକୁ ଜାଗ୍ରତ କରିବାର ପ୍ରଯତ୍ନ କରୁଥିବା ଦିଗରେ ଯାଉଛି। ଯଦି ମାନବତାର ଯାତ୍ରା ବିନାଶ ପଥରେ ହୁଏ, ତେବେ ତାହା ନଷ୍ଟ ହୋଇଯିବ। ପୃଥିବୀ ସମାପ୍ତ ହୋଇଯିବାରେ ବିଳମ୍ବ ହେବ ନାହିଁ ଏବଂ ବସ୍ତୁସ୍ଥିତିରେ ଆଜି ଯେପରି ପରିସ୍ଥିତି ରହିଛି, ସେହି ପରିସ୍ଥିତିରେ ଏହି ସମ୍ଭାବନାକୁ କେବଳ ଏକ ଦୁଃସ୍ୱପ୍ନ କହି ଅସ୍ୱୀକାର ବି କରାଯାଇପାରିବ ନାହିଁ। ଆଜିର ତିଥିରେ ପ୍ରାୟ 14,000 ପରମାଣୁ ବୋମା ପୃଥିବୀରେ ମହଜୁଦ ଅଛି। ଅନେକ ଦେଶ ପ୍ରଦେଶ ମଧ୍ୟରେ ବିଭାଜନର, ବିଚ୍ଛିନ୍ନତାର ନିଆଁ ଲାଗିଯାଇଛି ଯେମିତି। ଏଭଳି ପରିସ୍ଥିତିରେ ଯଦି କୌଣସି ଦେଶକୁ ଜଣେ ପାଗଳ ରାଷ୍ଟ୍ରାଧ୍ୟକ୍ଷ ମିଳିଯାଏ ଏବଂ ପରମାଣୁ ଆୟୁଧ ଗୁଡ଼ିକରେ ଭଣ୍ଡାର ତା ହାତରେ ପଡ଼ିଯାଏ, ତାହେଲେ ଏହାର ପରିଣାମ କ'ଣ ହେବ ସହଜରେ ଅନୁମେୟ। ଏତିକି ସମୀକରଣ ପୁରା ଏହି ବିଶ୍ୱକୁ ଏକ ସାମୂହିକ ଶ୍ମଶାନରେ ପରିଣତ କରିଦେବା ପାଇଁ ପର୍ଯ୍ୟାପ୍ତ। ଏହି ଦୋଛକିରୁ ଗୋଟିଏ ରାସ୍ତା ଏହି ସମ୍ଭାବନା ଦିଗରେ ଯାଇଥିବାର ଦେଖାଯାଉଛି। ପୁଣି ଏହି ସ୍ଥାନରୁ ହିଁ ଆଉ ଏକ ରାସ୍ତା ଶୁଭ, ସଫଳ ଓ କଲ୍ୟାଣ ଦିଗରେ ଯାଇଥିବାର ଦେଖିବାକୁ ମିଳୁଛି। ଏହି ରାସ୍ତାଟି ସେହି ଦିଗରେ ଯାଇଛି ଯେଉଁଠି ମନୁଷ୍ୟ ନିଜର ଭୁଲ ଗୁଡ଼ିକରୁ ଶିଖିଥାଏ, ସମ୍ଭାଳିଥାଏ, ନିଜ ଭିତରର ଦେବତାକୁ ଜାଗ୍ରତ କରିଥାଏ ଏବଂ ପୃଥିବୀକୁ ସ୍ୱର୍ଗ କରାଇବାର ପ୍ରଯତ୍ନ କରିଥାଏ। ଏହି ରାସ୍ତାଟି ହେଉଛି ମନୁଷ୍ୟ ମଧ୍ୟରେ ଦେବତ୍ୱ ଜାଗରଣର ରାସ୍ତା। ଅସଂଖ୍ୟ ବ୍ୟକ୍ତିଙ୍କ ପରି ଏହି ଦୁଇଟି ରାସ୍ତା ଆମ ପାଇଁ ବି ଖୋଲା ଅଛି। ଅସଂଖ୍ୟ ବ୍ୟକ୍ତିଙ୍କ ପରି ଏହି ଦୁଇଟି ରାସ୍ତା ଆମ ପାଇଁ ବି ଖୋଲା ଅଛି, ଯାହା ମଧ୍ୟରୁ ଗୋଟିଏ ଦିଗ ରାସ୍ତା ବିନାଶର, ଗୋଟିଏ ଦିଗର ରାସ୍ତା ବିନାଶର, ନିଜ ଜୀବନକୁ ନରକ କରିଦେବାର ତ ଅନ୍ୟ ଦିଗର ରାସ୍ତାଟି ସ୍ୱର୍ଗୀୟ, ସ୍ୱୟଂକୁ ଭଗବାନଙ୍କ ଲୀଳା ସହଚର କରିନେବାର। ଏହି ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସମୟ ସଙ୍କଟର ମଧ୍ୟ ଓ ସୌଭାଗ୍ୟର ମଧ୍ୟ। ସଙ୍କଟ ଏଥିପାଇଁ, କାରଣ ବର୍ତ୍ତମାନ ସମୟରେ ପରିସ୍ଥିତି ଯେତିକି ଆହ୍ୱାନପୂର୍ଣ୍ଣ, ସେତିକି ସମ୍ଭବତଃ ପୂର୍ବରୁ କେବେ ହୋଇନଥିଲା, ଏବଂ ସୌଭାଗ୍ୟ ଏଥିପାଇଁ, କାରଣ ଏହି ପରିସ୍ଥିତି ମଧ୍ୟରେ ବି ଆମ ପାଖକୁ ଏପରି ଏକ ସୁଯୋଗ ଆସିଛି ଯେଉଁଥିରେ ଆମେ ଭଗବାନଙ୍କ ସାଥୀ ସହଯୋଗୀ ରୂପେ ନିଜର ନାଁ ଲେଖାଇ ପାରିବା। ଏପରି ସମୟ ସବୁବେଳେ ଆସେ ନାହିଁ, କେବେ କେବେ ଆସେ। ଏହି ସମୟ ହେଉଛି ଦୈବୀ ସମ୍ଭାବନାର, ଦୈବୀ ଯୋଜନାର, ଦୈବୀ ସଂକଳ୍ପର ଅଙ୍ଗ ହେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହା କେତେକ ବିରଳ ବ୍ୟକ୍ତିଙ୍କୁ ହିଁ ମିଳିପାରେ। ଏହି ଦୃଷ୍ଟିରୁ ବର୍ତ୍ତମାନର ସମୟ ସୌଭାଗ୍ୟର ସମୟ ଅଟେ। ସତ କଥା ହେଲା, ଭଗବାନଙ୍କ ସ୍ୱର ପ୍ରତିଦିନ ଶୁଣାଯାଏ ନାହିଁ, କେବେ କେବେ ହିଁ ଶୁଣାଯାଇଥାଏ। ଭଗବାନଙ୍କର ସ୍ୱରକୁ ଶୁଣିବାର କାନ ଭିନ୍ନ ଭିନ୍ନ ହୋଇଥାଏ ଏବଂ ତାଙ୍କ ସ୍ୱରକୁ ଦେଖିବାର ଆଖି ମଧ୍ୟ ଅଲଗା ହୋଇଥାଏ। ସୂର୍ଯ୍ୟ ଉଇଁବା ମାତ୍ରେ ତାହାର ପ୍ରକାଶ ପ୍ରଥମେ ଶିଖର ଉପରେ ପଡ଼ିଥାଏ, ଉପତ୍ୟକା ଗୁଡ଼ିକରେ ତ ପରେ ପଡ଼େ। ସେହିପରି ଈଶ୍ୱରଙ୍କ ସ୍ୱର ଓ ଭଗବାନ ମହାକାଲଙ୍କ ଆହ୍ୱାନ ସେମାନଙ୍କୁ ଶୁଣାଯାଏ ଯେଉଁମାନଙ୍କ ଅନ୍ତଃକରଣ ଏହି ଆହ୍ୱାନକୁ ଶୁଣିବା ପାଇଁ ପ୍ରସ୍ତୁତ ହୋଇଥାଏ, ତତ୍ପର ହୋଇଥାଏ। ଭଗବାନଙ୍କ ସ୍ୱର ସେମାନଙ୍କୁ ଶୁଣାଯାଏ ଯେଉଁମାନେ ତାଙ୍କର ଯୋଗ୍ୟ ହୋଇଥାନ୍ତି, ଯେଉଁମାନଙ୍କ ଜୀବାତ୍ମା ଜାଗ୍ରତ ହୋଇଥାଏ। ଏହା ଏକ ଶାଶ୍ୱତ ସତ୍ୟ। ଯେଉଁମାନେ ଏବେ ଶୋଇଛନ୍ତି, ଯେଉଁମାନଙ୍କ ମନରେ ନିଜର ସ୍ୱାର୍ଥ, ନିଜର କାମନା, ନିଜର ବାସନା ଗୁଡ଼ିକ ବ୍ୟତୀତ ଅନ୍ୟ କିଛି ନଥାଏ, ସେମାନଙ୍କ ସକାଶେ ଏହି ସ୍ୱରକୁ ଶୁଣିପାରିବା ସମ୍ଭବ ନୁହେଁ। ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନଙ୍କର ହୃଦୟରେ ଭଗବାନଙ୍କ ପାଇଁ ଭାବ ରହିଛି, ଯେଉଁମାନଙ୍କ ଚିନ୍ତନରେ ଗୁରୁଦେବଙ୍କ ଉଦ୍ଦେଶ୍ୟ ପ୍ରତି ଏକ ବ୍ୟାକୁଳତା ଅଛି, ଯେଉଁମାନଙ୍କ କର୍ମ ଗୁଡ଼ିକରେ କର୍ତ୍ତବ୍ୟ ପାଳନର ଭାବ ଅଛି, ସେମାନେ ଏହି ଯୁଗ ସତ୍ୟକୁ ଗମ୍ଭୀରତାର ସହିତ ଜାଣନ୍ତି ଏବଂ ଏବେ ପ୍ରଜ୍ଞା ଅବତାରର ସମୟ ଉପନୀତ। ସେମାନେ ଜାଣନ୍ତି ଯେ ସଂଗ୍ରାମ ଏବେ ଚରମରେ ରହିଛି ଏବଂ ଏପରି ସ୍ଥିତିରେ ତୁଚ୍ଛ ଉଦ୍ଦେଶ୍ୟ ଗୁଡ଼ିକୁ ତ୍ୟାଗ କରି ନିଜର ସର୍ବସ୍ୱକୁ ଏହି ସଂକଳ୍ପ ପୂରଣରେ ଲଗାଇ ଦେବାକୁ ହେବ। ଗୁରୁଦେବଙ୍କ ସ୍ୱରକୁ ଶୁଣି ପାରୁଥିବାର ପ୍ରତ୍ୟେକ ପରିଜନ ଜାଣନ୍ତି ଯେ ଆଜିର ଏହି ବିଷମ ପରିସ୍ଥିତିରେ ପୂଜ୍ୟ ଗୁରୁଦେବ ସେମାନଙ୍କୁ ଟାଣି ଓଟାରି ଡାକିଛନ୍ତି। ଏହି ଆହ୍ୱାନର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଜାଗ୍ରତ ଆତ୍ମାର ଚେତନାକୁ ଈଶ୍ୱରୀୟ ସଂକଳ୍ପ ସହିତ ଯୋଡ଼ି ଦେବା। ସେହି ଯୋଡ଼ି ହେବା, ସେହି ମିଳନ ହିଁ ସେହି ସମ୍ଭାବନାର ଜାଗରଣ କରିପାରେ ଯାହା ଅନେକ ଶ୍ରେଷ୍ଠ ଆତ୍ମାଙ୍କ ଅନ୍ତଃକରଣରେ ପ୍ରସୁପ୍ତ ରୂପେ ବିଦ୍ୟମାନ ଥାଏ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଏହି ଉଦ୍ଦେଶ୍ୟରେ ଡକାଯାଇଛି। ଏହି ସତ୍ୟର ଗମ୍ଭୀରତାକୁ ଆମେ ଅନୁଭବ କରିବା ଆବଶ୍ୟକତା ରହିଛି। ଏହା ଏପରି ଏକ ସମୟ, ଯେତେବେଳେ ଉତ୍କୃଷ୍ଟ ଆତ୍ମାମାନଙ୍କୁ ପରିସ୍ଥିତିର ପରିବର୍ତ୍ତନ ନିମନ୍ତେ ଡକାଯାଇଛି, କାରଣ ଏପରି କରିପାରିବା ବର୍ତ୍ତମାନ ପରିସ୍ଥିତିରେ ହିଁ ସମ୍ଭବ। ଏହା ଏମିତି ସମୟ, ଯାହା ଲକ୍ଷ ଲକ୍ଷ ବର୍ଷରେ ଆଉ ଥରେ ଆସିବ ନାହିଁ। ଏହା ଏପରି ସମୟ, ଯେଉଁଥିରେ ଯୁଗ ବଦଳି ପାରିବ, ଏ ସମୟ ବଦଳି ପାରିବ, ମାନବତାର ପୁନରୁତ୍ଥାନ ହୋଇପାରିବ। ଏହି ସମୟରେ ମାନବତାର ମରଣ ସମ୍ଭବ ଓ ତାହାର ପୁନର୍ଜୀବନ ବି ସମ୍ଭବ। ଏଥିରେ ମନୁଷ୍ୟ ଜାତି ସବୁଦିନ ପାଇଁ ସମାପ୍ତ ହୋଇଯିବ, ନଷ୍ଟ ହୋଇଯିବ, ଅଥବା ମନୁଷ୍ୟ ଭିତରର ଦେବତାକୁ ଜାଗ୍ରତ କରିବାକୁ ପଡ଼ିବ। ଏ ଦୁଇଟି ବ୍ୟତୀତ ତୃତୀୟ ବିକଳ୍ପ ସମ୍ଭବ ନୁହେଁ। ଏହି ଅନିଶ୍ଚିତ ସ୍ଥିତିକୁ ପ୍ରକୃତି ଏବେ ଆହୁରି ଅଧିକ ସ୍ୱୀକାର କରିବା ପକ୍ଷରେ ନାହିଁ। ସେଥିପାଇଁ ବର୍ତ୍ତମାନର ପରିସ୍ଥିତି ହେଉଛି ସମୟର ପ୍ରବାହକୁ ଚିହ୍ନିବା ଏବଂ ତଦନୁରୂପ ନିଜର ଜୀବନ ଓ ଚିନ୍ତନକୁ ବଦଳାଇ ଦେବା। ଯେଉଁମାନେ ଏହି ଆହ୍ୱାନକୁ ଶୁଣିପାରିବେ, ସେମାନେ ହିଁ ସମୟର ଦିଶାକୁ ବଦଳାଇ ପାରିବେ। ଜଣେ ଯୁବକ ସକ୍ରେଟିସଙ୍କ ପାଖରେ ପହଞ୍ଚିଲା। ତାର କେଶ ଅସ୍ତବ୍ୟସ୍ତ ଥିଲା ଓ ପୋଷାକ ପିନ୍ଧିବାର ଢଙ୍ଗ ଠିକ୍ ନଥିଲା। ସକ୍ରେଟିସଙ୍କୁ ସେ କହିଲା, ଆଧ୍ୟାତ୍ମ ବିଷୟରେ ଜାଣିବାକୁ ଚାହେଁ, ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ସକ୍ରେଟିସ୍ କିଛି କ୍ଷଣ ଅଟକି ଯାଇ ସେହି ଯୁବକକୁ ଚାହିଁ ରହିଲେ ଓ ତାପରେ କହିଲେ, ପ୍ରଥମ ପାଠ ହେଲା ସଫେଇ ଶିଖ। ଗାଧୁଆ ପାଧୁଆ କରି ଆସ, କେଶ କାଟିଦିଅ, କିମ୍ବା ଯଦି ରଖିବା କଥା ତ କେଶକୁ ସଫା କରି ତେଲ ଲଗାଇ ପାନିଆରେ କୁଣ୍ଡାଇ ଆସ। ସୁସଂସ୍କାରିତାକୁ ଆଧ୍ୟାତ୍ମିକ କହନ୍ତି। ପ୍ରଥମେ ସ୍ୱଚ୍ଛତାର ପ୍ରତ୍ୟକ୍ଷ କୁସଂସ୍କାର ହଟାଅ, ତାପରେ ଅନ୍ୟ କୁସଂସ୍କାର ହଟାଇବା କଥା ବିଚାର କରାଯିବ। ଆଜିର ବିଷୟ ବହୁତ ସୁନ୍ଦର ଥିଲା। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର।